ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ ଏବଂ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିଥିଲେ, ତାର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଅବଗତ ଥିଲେ। ଆଜି ଆମେ ଭାଗ ପ୍ରକ୍ରିୟାର ବିଭିନ୍ନ ପ୍ରକାର ନିୟମ ଏବଂ ଭାଗ ପ୍ରକ୍ରିୟାର ବିଭିନ୍ନ ପ୍ରକାରର ଏକ୍ସାମ୍ପଲ ବିଷୟରେ ଜାଣିବା ଏବଂ ଶିଖିବା। ଦେଖ, ମନେକର ଯାକ ଗୋଟେ ଏକ୍ସାମ୍ପଲ ନେଉଛି, 40 ହରଣ 8। 40 ହରଣ 8। 40 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 8 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି 40 ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଅନ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ହରଣ କଲି, ତାହେଲେ ମୋର ହରଣ ଫଳ କେତେ ହବ? 5। ତାହେଲେ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କଲେ ମୋର ଯାହା ସଂଖ୍ୟା ବାହାରିବ, ତାହା ମୋତେ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ମତେ ଯେ ଆଉ ଗୋଟେ ଏକ୍ସାମ୍ପଲ ନେଲି, 15 ହରଣ 3 କେତେ ହେଲା? 5। ଏହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ଯଦି 15 ହରଣ 4 କରିବି, ଉତ୍ତର କେତେ ଆସିବ? 4 ତିରି 12, 4 ଚଉ 16। କିନ୍ତୁ 15 ଦ୍ୱାରା 4 ବିଭାଜ୍ୟ ହଉନାହିଁ। ଭାଗଫଳ କିଛି ବଳୁଛି ଏବଂ ଭାଗଶେଷ ମଧ୍ୟ କିଛି ବଳୁଛି। ଅର୍ଥାତ୍ ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ସମ୍ବୃତ୍ତି ନିୟମ କଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କଲେ ହରଣ ଫଳ ସବୁବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହିଁ ଆସିଥାଏ। କିନ୍ତୁ ଏ କ୍ଷେତ୍ରରେ ମୋର ପୂର୍ଣ୍ଣ ସଂଖ୍ୟା ଆସୁନାହିଁ, ଅର୍ଥାତ୍ ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିପାରିଲ? ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ମନେକର ଗୋଟେ ଏକ୍ସାମ୍ପଲ ନେଲି, 40 ହରଣ 5 ସମାନ କେତେ ହେଲା? 8। ବର୍ତ୍ତମାନ 40ଟାକୁ କଣ କୁହାଯାଏ? ଭାଜ୍ୟ। 40ଟାକୁ କଣ କୁହାଯାଏ? ଭାଜ୍ୟ। 5ଟାକୁ କଣ କୁହାଯାଏ? ଭାଜକ। ଭାଜକ। ଏବଂ ଯାହା ବଳୁଛି କିମ୍ବା ହରଣ ପରେ ଯାହା ଉତ୍ତର ମିଳୁଛି, ତାହାକୁ କଣ କୁହାଯାଏ? ଭାଗ ଫଳ। ମନେକର ଗୋଟେ ନେଲି 15 ହରଣ 4। 15ଟା କଣ? ଭାଜ୍ୟ। 4ଟା କଣ? ଭାଜକ। 15 ହରଣ 4 କଲେ କେତେ ହବ? 3 ହଉଛି ଭାଗଫଳ। 4 ତିରି 12, ବଳୁଛି କେତେ? 3। 3 ହଉଛି ଭାଗଫଳ, 3 ହଉଛି ଭାଗ ଶେଷ। ଅର୍ଥାତ୍ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଭାଗଫଳ ଯୁକ୍ତ ଭାଗଶେଷ। ଏହା ଆମେ ଷଷ୍ଠ ଶ୍ରେଣୀରେ ପଢିଥିଲେ, ଖାଲି ମନେ ପକେଇ ଦଉଛି। ଭାଜ୍ୟର ଉତ୍ତର ହଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବୁଝିପାରିଲ? ବୁଝିପାରିଲେ ଏତିକି ଜିନିଷ? ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ନବା। ଗୋଟେ ଋଣାତ୍ମକ ସଂଖ୍ୟା ନଉଛି, ଗୋଟେ ଧନାତ୍ମକ ସଂଖ୍ୟା ନଉଛି। ତ 40 ହରଣ -5 କଲେ, ତ ସବୁବେଳେ ମନେ ରଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ଯଦି ଗୋଟିଏ ଧନାତ୍ମକ ସଂଖ୍ୟା ଥାଏ ଏବଂ ଗୋଟେ ଋଣାତ୍ମକ ସଂଖ୍ୟା ଥାଏ, ତାର ଭାଗଫଳ ସବୁବେଳେ ଏକ ଋଣାତ୍ମକ ସଂଖ୍ୟା ଆସିବ। ଅର୍ଥାତ୍ ମାଇନସଟା ବାହାରକୁ ଗଲେ 40 ହରଣ 5 ସମାନ -8। ଏହା ଏକ କଣ? ଋଣାତ୍ମକ ସଂଖ୍ୟା। କିମ୍ବା ଏମିତି ବି ନେଇପାରି, -40 ହରଣ 5 ସମାନ କେତେ ହେଲା? -40 ହରଣ 5 ସମାନ -8। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାହା ଅର୍ଥ କଣ? ଦୁଇଟି ଧନାତ୍ମକ ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଥିଲେ ତାର ଭାଗଫଳ ସବୁବେଳେ ଋଣାତ୍ମକ ସଂଖ୍ୟା ହିଁ ଆସିଥାଏ। ବୁଝିଲ? ବର୍ତ୍ତମାନ ମୁଁ ଗୋଟେ ଏକ୍ସାମ୍ପଲ ନେଲି, ଦୁଇଟି ଋଣାତ୍ମକ ସଂଖ୍ୟା ନେଲି। ମନେକର -40 ନେଲି, -5 ନେଲି, ହରଣ -5। ସବୁବେଳେ ମନେ ରଖ, ଦୁଇଟି ଋଣାତ୍ମକ ସଂଖ୍ୟା ଥିଲେ ସବୁବେଳେ ତାର ଭାଗଫଳ ଧନାତ୍ମକ ସଂଖ୍ୟା ହିଁ ଆସିଥାଏ, କିମ୍ବା +40 ହରଣ 5 ସମାନ 8। ଏଥିରେ ଦିଟାଙ୍କ ମାଇନସ ଅଛି, ଅର୍ଥାତ୍ ଋଣାତ୍ମକ ସଂଖ୍ୟା ଅଛି। ଉତ୍ତର କେତେବେଳେ ସବୁବେଳେ ଆସିବ କେତେ? +8 କିମ୍ବା ଧନାତ୍ମକ ସଂଖ୍ୟା ହିଁ ଆସିଥାଏ। ଅର୍ଥାତ୍ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯଦି ମୁଁ ହରଣ କଲି, ସବୁବେଳେ ହରଣ ଫଳ କିମ୍ବା ଭାଗଫଳ ଗୋଟିଏ ଧନାତ୍ମକ ସଂଖ୍ୟା ଆସିଥାଏ। ବୁଝିପାରିଲ? ଗୋଟିଏ ଧନାତ୍ମକ ସଂଖ୍ୟା ଆସିଥାଏ। ବର୍ତ୍ତମାନ ଭାଗକ୍ରିୟା ସମ୍ବନ୍ଧରେ ଅନ୍ୟ କିଛି ଜିନିଷ ଜାଣିବା। ଭାଗକ୍ରିୟା ଆମେ ଜାଣିଲେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିଲ? ବର୍ତ୍ତମାନ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ଜାଣିବା ଆମେ। ଏ ହରଣ ବି ସମାନ ବି ହରଣ ସି ହଉଛି କି ନାହିଁ, ବି ହରଣ ଏ ହଉଛି କି ନାହିଁ ଦେଖିବା। ତାହେଲେ 4 ହରଣ 5 ସମାନ 5 ହରଣ 40 ହବ କି? ହବ କି? ହଉ ନାହିଁ। ଏଠି ଉତ୍ତର କାହାକୁ ବାହାରୁଛି କେତେ? 8। ଏଠି କେତେ ବାହାରୁଛି? 40, 5 ବିଭକ୍ତକ 40 ସମାନ 1 ବିଭକ୍ତକ 8 ବାହାରୁଛି ଉତ୍ତର। ଏଠି ଉତ୍ତର କେତେ ବାହାରୁଛି? 8। ତାହା ଅର୍ଥ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିପାରିଲ? ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଦେଖିବା। ସହଯୋଗୀ ନିୟମ କଣ? ଏ ହରଣ ବି ହରଣ ସି ସମାନ ଏ ହରଣ ବି ହରଣ ସି। ଦେଖିବା, ଏ ମନେକର ନେଲି 40, ବି ନେଲି ମନେକର 4, ସି ନେଲି 2। ଏ ହରଣ 40 ହରଣ ବି ହରଣ ସି, 4 ହରଣ 2 ସମାନ କେତେ ହେଲା? 40 ହରଣ 2 ସମାନ କେତେ ହେଲା? 20। ବର୍ତ୍ତମାନ ଏଠି କେତେ ହବ? ଏ ହରଣ ବି, 40 ହରଣ 4 ହରଣ ସି, ସି କେତେ? 2। 40 ହରଣ 4 କେତେ? 10। 10 ହରଣ 2 କେତେ? 5। ଏଠି 5, ଏଠି 20 ଉତ୍ତର ବାହାରୁଛି। ତାହା ଅର୍ଥ ଭାଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ବୁଝିପାରିଲ? ଆଉ ଗୋଟେ ଜିନିଷ ଆମେ ଜାଣିଲେ, ଯୋଗାତ୍ମକ ବିଲୋମୀ କଣ ଜାଣିଥିଲେ? ଯୋଗାତ୍ମକ ବିଲୋମୀ ମାନେ ଗୋଟିଏ ସଂଖ୍ୟାର, ମନେକର -40 ଯୋଗାତ୍ମକ ବିଲୋମୀ କେତେ ହବ? 40। +40 ର ଯୋଗାତ୍ମକ ବିଲୋମୀ କେତେ ହବ? -40। ତ ଏମିତି ବି ହବ, ହେଇପାରିବ। ବୁଝିପାରିଲ? ଏକ ପୂର୍ଣ୍ଣ ସଂଖ୍ୟାକୁ, ଗୋଟେ ପୂର୍ଣ୍ଣ ସଂଖ୍ୟା ମନେକର 40 ନେଲି, 40କୁ 0 ଦ୍ୱାରା ହରଣ କଲେ ଉତ୍ତର ମୋର କଣ ବାହାରିବ? ଅର୍ଥହୀନ, ଅର୍ଥହୀନ। କିନ୍ତୁ 0କୁ ଯଦି ମୁଁ 40 ଦ୍ୱାରା ହରଣ କରିବି, ଉତ୍ତର କେତେ ବାହାରିବ? 0। ମନେ ରଖ, ଯେକୌଣସି ସଂଖ୍ୟା ଦ୍ୱାରା କିମ୍ବା ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା 0କୁ ବିଭାଜ୍ୟ କଲେ ଉତ୍ତର ଅର୍ଥହୀନ ବାହାରୁଛି, 40 ହରଣ 0। କିନ୍ତୁ 0କୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ ଯଦି କରିବି, ଉତ୍ତର ମୋର ବାହାରୁଛି କେତେ? ସବୁବେଳେ 0। ବୁଝିପାରିଲ? ତଳେ ଉତ୍ତର ବାହାରୁଛି କେତେ? 0। ଏତିକି ଜିନିଷ ଜାଣିଲ। 0 ହରଣ 5 ସମାନ କେତେ ହବ? 0। କିନ୍ତୁ 5 ହରଣ 0 ହଉଛି କଣ? ଅର୍ଥହୀନ, ଅର୍ଥହୀନ। ଏତିକି ଜିନିଷ ମନେ ରଖ। ହେଲା, ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ କରିବା। ଗୋଟିଏ ପରୀକ୍ଷାରେ ପ୍ରତ୍ୟେକ ଠିକ ଉତ୍ତର ପାଇଁ 4 ନମ୍ବର ଦିଆଯାଏ। ଗୋଟେ କ୍ୱେଶ୍ଚନ ଠିକ ଯଦି କରିବ, ଉତ୍ତର କେତେ ମାର୍କ ମିଳିବ? 4 ମାର୍କ ମିଳିବ, 4 ମାର୍କ ମିଳିବ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ, ଯଦି ଗୋଟେ ଉତ୍ତର ଭୁଲ କରିବ, ଗୋଟେ ଉତ୍ତର ଯଦି ତମେ ଭୁଲ କରିବ, 2 ନମ୍ବର ମାଇନସ କଟିଯାଏ, 2 ନମ୍ବର ମାଇନସ ହେଇଯାଏ। ଜଣେ ପିଲା କଣ କଲା? ପରୀକ୍ଷା ଦେଲା, ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଲା, ମାତ୍ର ସେ 15ଟି ଉତ୍ତର ଠିକ କଲା। 15ଟି ଉତ୍ତର ଠିକ କଲା ମାନେ ଟୋଟାଲ କେତେ ମାର୍କ ପାଇଲା? 15 ଗୁଣନ 4 ସମାନ 60 ମାର୍କ ପାଇଲା, 60 ମାର୍କ ପାଇଲା। 15ଟି ଉତ୍ତର ଠିକ କଲେ 60 ମାର୍କ ପାଇଲା। ବୁଝିପାରିଲ? କିନ୍ତୁ ତାହାକୁ ମିଳିଛି କେତେ ଆକ୍ଚୁଆଲି? 40 ନମ୍ବର। ପ୍ରକୃତରେ ପାଇବା କଥା କେତେ? 60 ନମ୍ବର। କିନ୍ତୁ ପାଇଛି କେତେ? 40 ନମ୍ବର। ତାହେଲେ ଆମେ କଣ ଜାଣିଥିଲେ? ଗୋଟେ ଉତ୍ତର ଯଦି ଆମେ ଭୁଲ କରିବା, 2 ନମ୍ବର କଟିଯିବ, 2 ନମ୍ବର କଟିଯିବ। ତାହା ଅର୍ଥ ହଉଛି ତାର ମଧ୍ୟ କିଛି ମାର୍କ କଟିଛି, ଯାହା ଦ୍ୱାରା କି ସେ 40 ନମ୍ବର ପାଇଛି। ଆକ୍ଚୁଆଲି ପାଇବା କଥା 60 ମାର୍କ। ତାହେଲେ କେତେ ମାର୍କ କଟିଛି? 60 ଫେଡ଼ାଣ 40 ସମାନ କେତେ? 20 ମାର୍କ କଟିଛି ତାର, 20 ମାର୍କ ତାର କଟିଛି। ବୁଝିପାରିଲ? ତାହେଲେ 20 ମାର୍କ କଟିଛି। ତାହେଲେ 20 ମାର୍କ ମାନେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହଉଛି 2 ମାର୍କ କଟିବ। 2 ମାର୍କ କଟୁଛି ଗୋଟେ ଉତ୍ତର ଠିକ ଭୁଲ କଲେ। 1 ମାର୍କ କଟୁଛି 1 ବିଭକ୍ତକ 2। 20 ମାର୍କ କଟୁଛି 1 ବିଭକ୍ତକ 2 ଗୁଣନ 20 ସମାନ 10ଟି। ବୁଝିପାରିଲ? ତା ନ ନଚେତ ଅଥବା କିପରି କାଢିବ? ମନେକର ଗୋଟିଏ ଉତ୍ତର ଭୁଲ କଲା ବେଳକୁ 2 ମାର୍କ କଟୁଛି, ତାହେଲେ 20 ମାର୍କ କଟିବ କେତେଟା ଉତ୍ତର ଠିକ କଲେ? 20 ହରଣ 2। ତାହେଲେ 20 ହରଣ 2 ସମାନ କେତେ? 10ଟି। ଯଦି ପିଲାଟି 10ଟି କ୍ୱେଶ୍ଚନ ଭୁଲ କରିଥିବ, ତାହେଲେ ଯାଇକି ତାର 20 ମାର୍କ କଟିବ। ତାହା ଅର୍ଥ ମୁଁ ଟୋଟାଲ ପରୀକ୍ଷାରେ କେତୋଟି କ୍ୱେଶ୍ଚନ ପଡିଥିଲା? ଏଠି 15ଟି କ୍ୱେଶ୍ଚନ ପଡିଥିଲା, 10ଟା କ୍ୱେଶ୍ଚନ ଭୁଲ କଲା। ତାହା ଅର୍ଥ 15 ଯୁକ୍ତ 10 ସମାନ 25ଟି ପ୍ରଶ୍ନ ପଚରା ଯାଇଥିଲା। ତାହା ଅର୍ଥ ଅତଏବ ପରୀକ୍ଷାରେ 50ଟି ପ୍ରଶ୍ନ ପଚରା ଯାଇଥିଲା। ଏହିପରି ଭାବରେ ବହୁତ ସାରା କ୍ୱେଶ୍ଚନ ତମ ବହିରେ ଏକ୍ସାମ୍ପଲ ଦେଇଛି, ତାକୁ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଏତିକିରେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ସମାପ୍ତ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।